ଟିପୁ ଭାଇଙ୍କ ତନ୍ଦୁରୀ ଚା। 10 ଟଙ୍କାରେ ପି ପାରିବେ ତନ୍ଦୁରୀ ଚା। ଚା ପିଇବା ପାଇଁ ଲାଗୁଛି ଭିଡ଼। ବାଲିଆପର ପାରୁଳିଆ ଛକରେ ଦୀପୁ ଭାଇଙ୍କର ଚା ପାଇଛି ଏକ ସ୍ୱତନ୍ତ୍ର ପରିଚୟ। ବିଗତ ଏକ ବର୍ଷରୁ ଅଧିକ ସମୟ ଧରି ଦୀପକ ଦାସ ଓରଫ ଦୀପୁ ଭାଇ ଏହି ଚା ଦୋକାନରେ ଯୋଗାଇ ଆସୁଛନ୍ତି ଭଳିକି ଭଳି ଚା, ଯେଉଁଥିରେ ରହିଛି ତନ୍ଦୁରୀ ଚା, ଲେମନ୍ ଟି, ମଟକା ଚା, କଫି, ଏମିତି ନୂଆ ନୂଆ ଚା। ଦୀପୁ ଭାଇ ଚା ଦୋକାନ ନାମରେ ଏହି ଆଖପାଖ ଅଞ୍ଚଳରେ ଏହି ଦୋକାନ ଉତ୍କୃଷ୍ଟମାନର ଚା ତିଆରି କରି ରହିଛି ଏକ ସ୍ୱତନ୍ତ୍ର ଚାହିଦା। ଅତୁଳନୀୟ ସ୍ୱାଦ ଓ ସବୁଠୁ ବଢ଼ିଆ ଚା ପାଇଁ ଏହାର ନାଁ ହୋଇଥିବାରୁ ବିଭିନ୍ନ ସମୟରେ ଦେଖିବାକୁ ମିଳେ ଏଠାରେ ଭିଡ଼। ଏଠାରେ ଦୀପୁ ଭାଇଙ୍କର ସନ୍ତୁଷ୍ଟ ସେବା ପାଇଁ ଲୋକେ ଦୌଡ଼ି ଆସନ୍ତି ଚା ପିଇବା ପାଇଁ। ତନ୍ଦୁରୀ ଚା କହିଲେ ରହିଛି ଏକ ସ୍ୱତନ୍ତ୍ର, ସବୁ ଚା ଭଳି ନୁହେଁ, ସେ ଚା ତିଆରି କରିବାର ରହିଛି ଏକ ନୂଆ ଅନ୍ଦାଜ। ଆଉ ତନ୍ଦୁରୀ ଚା'ର ମୂଲ୍ୟ ମାତ୍ର 10 ଟଙ୍କା, ପୁଣି ମାଟି କପ୍ରେ। ବେପାର କଥା ତ ଆମ ଛୋଟ ଦୋକାନ ବେଶୀ କିଛି କହିହେବନି, ତଥାପି ଲୋକଙ୍କର ଯେଉଁ ଶ୍ରଦ୍ଧା ଅଛି ଆମ ପାଖକୁ ପଳେଇ ଆସୁଛନ୍ତି। ମୁଁ ଚେଷ୍ଟା କରେ ସବୁବେଳେ ଭଲ ଚା ବନେଇବା ପାଇଁ, ଏମିତି ସାଧାରଣ ଚା, ତନ୍ଦୁରୀ ଚା, ମଟକା ଚା, କଫି, ଲେମନ୍ ଟି, ଚେଷ୍ଟା କରେ ସବୁବେଳେ ଭଲ ଭଲ ବନେଇବା ପାଇଁ ଭଲ ଭଲ ଜିନିଷ। ଶୀତ ହେଉ କି ଖରା, କମିନି ଲୋକଙ୍କ ଭିଡ଼, ତନ୍ଦୁରୀ ଚା'ର ଆକର୍ଷଣ ଏଠାକୁ ସମସ୍ତଙ୍କୁ ଟାଣି ଆଣେ। ଏହି ଦୋକାନରେ ପ୍ରତ୍ୟେକ ସମୟରେ ଭିଡ଼ ଲାଗି ରୁହେ। ଏଠାରେ ମାଟି କପ୍, କାଗଜ କପ୍, କାଚ ଗ୍ଲାସ୍ର ରହିଛି ଅଲଗା ଅଲଗା ମୂଲ୍ୟ। ଏଠି ମୋର ଅଧିକାଂଶ ଦିନ, ବହୁତ ଦିନ ତଳୁ ମୁଁ ଏଠି ଚା ପିଇଲିନି, ଆଉ ଭଲ ଚା ଏଠି କରନ୍ତି, ଯାହାଫଳରେ କି ଏଠି ମୋତେ ବାଧ୍ୟ ହୁଏ ଆସିବାକୁ ଆସିବା ପାଇଁ। ଦୀପୁ ଭାଇ କହିତେ ଗଲେ ଭଲ ଚା ଦିଏ, ଆମ ବାଲିଆପାଳରୁ କହିତେ ଗଲେ ବହୁତ ଫେମସ୍। ଆଉ ଏଠି ଯେଭଳିଆ ପ୍ରୋସେସିଂର ତାଙ୍କର ଯେଉଁ ଚାହା ବନାନ୍ତି, ବିଭିନ୍ନ କ୍ୱାଲିଟିର ଚାହା ବନାନ୍ତି। ପ୍ରଥମ ତ ଆମେ ସାଧାରଣ ଯେରକମ ଘରେ ଖାଉଛେ ସେଇଭଳିଆ ଚାହା ବନାଉଛନ୍ତି, ତା ବାଦେ ଆହୁରି କଫି ହେଇଗଲା, ତନ୍ଦୁରୀ ଚା ହେଇଗଲା, ଲେମନ୍ ଟି ହେଇଗଲା, ଆଉ ଗ୍ରୀନ୍ ଟି ହେଇଗଲା, ଏମିତି ବିଭିନ୍ନ କ୍ୱାଲିଟିର ମାନେ ଚାହା ବନାନ୍ତି। ସେ ଭଲ ବ୍ୟବହାର ସାଙ୍ଗକୁ କ୍ୱାଲିଟି ସେବା ଜରିଆରେ ଦୀପୁ ନିଜର ବ୍ୟବସାୟରେ ନିଜେ ପାଲଟିଛନ୍ତି ସଫଳ ନାୟକ। କମ୍ ପଇସାରେ ଆରମ୍ଭ କରିଥିବା ଚା ଦୋକାନରେ ସେ ଆଜି ନିଜେ ହୋଇଛନ୍ତି ସ୍ୱାବଲମ୍ବୀ। ବାଲିଆପାଳରୁ ଆଶିଷ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୁଁ ସ୍ମୃତିଶ୍ରୀ ସିଂ ନେଇ ଆସୁଛୁ ଗୋଟେ ନୂଆ ଅନ୍ଦାଜର କୁକିଂ ଶୋ। କରିବା କିଛି ଫ୍ୟୁଜନ୍ ଡିଶେସ୍, ଆଉ ରାନ୍ଧିବା ଓଡ଼ିଶାର ଟ୍ରାଡିସନାଲ ଖାଦ୍ୟ, ଆଉ ଆପଣମାନଙ୍କୁ ଦେଖା କରାଇବୁ କିଛି ଜଣାଶୁଣା ସେଲିବ୍ରିଟି ଗେଷ୍ଟଙ୍କ ସହିତ। ତେବେ ଖୁବ୍ ଶୀଘ୍ର ଦେଖା ହବ ଆମର ଏଇ ସ୍ୱାଦ ଆଉ ମସ୍ତିଭରା ଶୋରେ, ଯାହାର ନାଁ ହେଲା ଆର୍ଗସ୍ ପ୍ରେଜେଣ୍ଟ ସ୍ୱାଦ ଓଡ଼ିଶା।